ନଟବର ଫେରୁଛି ଗାଁକୁ, ନଟବର ଗାଁ ମୁହାଁ ହେଇଛି ଏବଂ ଗାଁକୁ ଫେରୁଛି। ବାଟରେ ହରିଚନ୍ଦନପୁର ଶାସନ ନାହିଁ, ହରିଚନ୍ଦନପୁର ଶାସନୀ ବ୍ରାହ୍ମଣ ମାନଙ୍କର ଗାଁ, ଏବଂ ସେଠି ସେ ଦେଖିଲା ଗାଁ ମୁଣ୍ଡ ପୋଖରୀ ହୁଡ଼ାରେ ଧାଡ଼ି ଧାଡ଼ି ହେଇକି କ'ଣ ଲାଗିଛି ତାଳ ଗଛ ନାହିଁ। ସେମାନେ କ'ଣ କରିଛନ୍ତି ନା ବାବନା ଭୂତ, ଏମିତି ପ୍ରଶ୍ନ ଆସେ ବାବନା ଭୂତ ପରି ତାଳ ଗଛ ଗୁଡାକ ଉର୍ଦ୍ଧ ବାହୁ ହେଇ ଠିଆ ହେଇଛନ୍ତି, ଆଉ କ'ଣ ଅଛି ହଲ ନାହିଁ କି ଚଲ ନାହିଁ। ସେ କହୁଛନ୍ତି ପୋଖରୀଟି ଶୁଖି ଯାଇଛି, କାଦୁଅ ଗୁଡାକ ମଧ୍ୟ ପୋଖରୀ ଭିତରର କାଦୁଅ ଗୁଡାକ ଶୁଖି ଯାଇଛି, ଗେଣ୍ଡା ଗୁଡିକ ମଧ୍ୟ ସବୁ ଶୁଖିକି କେବଳ ଖୋଳପା ଗେଣ୍ଡାର ଖୋଳପା ପଡିଛି, ଏବଂ ସେ କାଦୁଅ ଗୁଡାକ ଯୋଉଟାକ ଶୁଖି ଯାଇଛି ସେ କ'ଣ ହେଇଛି ନା ଛଅ କୋଣିଆ ହୋଇ ଫାଟି ଯାଇ ଗୋଟିଏ ଚାଦରର ପେଟର୍ନ ପରି ଦେଖାଯାଉଛି। ପୋଖରୀର ଗୋଟିଏ କଣକୁ ରହିଛି ବେଲବଣ, ବେଲବଣ ମଝିରେ କ'ଣ ହେଇଛି ଅରାଏ ସଫା ଜାଗାରେ ବହୁ ଜୀର୍ଣ୍ଣ ପୁରାତନ ଶିବ ମନ୍ଦିରଟିଏ। ବେଲବଣ ଆଉ ଶିବ ମନ୍ଦିର ଅଙ୍ଗାଙ୍ଗୀ ଭାବେ ଜଡିତ ନାହିଁ, ଯୋଉଠି ଶିବ ମନ୍ଦିର ସେଠି ବେଲ ଗଛ ଅବଶ୍ୟ ହିଁ ହବ, କାହିଁକି ନା ବେଲପତ୍ର ଶିବଙ୍କର ଅତ୍ୟନ୍ତ ପ୍ରିୟ। ଏଇଭଳି ଭାବରେ ସେ କହୁଛି ପୋଖରୀ ହୁଡ଼ାକୁ ଲାଗିକି ଗୋଟେ କୋଣରେ ବେଲବଣ ଅଛି, ବେଲବଣର ଟିକାଟେ ଆଉ ଟିକେ ଆଗକୁ ଗଲେ ସଫା ଜାଗା, ସଫା ଜାଗାରେ ଗୋଟେ ବହୁ ପୁରାତନ ବହୁ ପୁରୁଣା ଜୀର୍ଣ୍ଣ ଜୀର୍ଣ୍ଣ କ'ଣ ଜୀର୍ଣ୍ଣ ଶୀର୍ଣ୍ଣ ଜାଣେ ଭାଙ୍ଗିରୁଜି ଗଲାଣି ଶିବଙ୍କର ମନ୍ଦିରଟିଏ ଏଠି ମଧ୍ୟ ଅଛି, ଶିବଙ୍କର ମନ୍ଦିରଟିଏ ଅଛି। ଆଉ ସେ କ'ଣ କହିଲେ ଯିବା ଆଗକୁ ଅଧା କାନ୍ଥ ଭିତରେ ଶିବଲିଙ୍ଗ ଖରା ବର୍ଷା ଖାଇ ପୂଜା ପାଆନ୍ତି, ଅଧା କାନ୍ଥି ମନ୍ଦିର ଭାଙ୍ଗିଗଲାଣି କାନ୍ଥ ଅଧା, ତେଣୁ କ'ଣ ହଉଛି ଖରା ହୁଏ ବର୍ଷା ହୁଏ ଶୀତ କାକର ସହି ନାହିଁ ଶିବଲିଙ୍ଗ ସେଠି ପୂଜା ପାଆନ୍ତି। ବେଲକଣ୍ଟାରେ ଚାରିଆଡ଼ ଭର୍ତ୍ତି ହୁଡ଼ା ଯାକ ଦେଖିବ, ପୋଖରୀ ହୁଡ଼ା ଯାକ କେବଳ ବେଲକଣ୍ଟା ଆଉ ବେଲକଣ୍ଟା, ବେଲ ଗଛ ଗୁଡାକ ଟିକିଏ ଟିକିଏ କଅଁଳିଛନ୍ତି, ବାକି ବଡ଼ ବଡ଼ ଡାଳ ସବୁ କଙ୍କାଳର ହାଡ଼ ପରି ସମ୍ପୂର୍ଣ୍ଣ ଧଳା ଧଳା ଦେଖାଯାଉଛନ୍ତି। ଯିଏ ବଡ଼ ବଡ଼ ଡାଳ ସେ ଶୁଖିଛନ୍ତି ପାଣିର ଅଭାବରୁ, ଶୁଖିକିରି ଜୀର୍ଣ୍ଣଶୀର୍ଣ୍ଣ ହୋଇଛନ୍ତି, ପତ୍ର ମଧ୍ୟ ଗୋଟିଏ ହେତେ ନାହିଁ, ତାହା ଗୋଟେ କଙ୍କାଳ ବା ହାଡ଼ ପରି ଦୃଶ୍ୟମାନ ହେଉଛି। ଏହା ରବି ପଟ୍ଟନାୟକଙ୍କର ଅତ୍ୟନ୍ତ ଚମତ୍କାର ବର୍ଣ୍ଣନା। ଆଉ ଉପାୟ ନାହିଁ, ନଟବର ବାବୁ ଚାଲିଛନ୍ତି ଗାଁକୁ ମା ପାଖକୁ ଦେଖିବା ପାଇଁ, ମା ତାର କରିଛି ନାହିଁ, ଯାହାକୁ ଆମକୁ ଯେଉଁ ଟେଲିଗ୍ରାମ ପାଇଛି ନଟବର ସହର ମଣିଷ, ସହରରେ ଚାକିରି କରୁଥିବା ମଣିଷ ଗାଁ ମୁହାଁ ହୋଇଛି ଗାଁକୁ ଫେରୁଛି। ସେଇ ବେଲବଣର କଣ୍ଟା ବୁଦା ବା ଆଡ଼େଇକି ସେ ପଶିଲେ ଟିକେ ବିଶ୍ରାମ କରିବେ, ଖରାବେଳ ଉଦୁଦିଆ ଖରାବେଳ ଅନେକ ବାଟ ଚାଲି ଆସିଲେଣି ନଟବର ବାବୁ, ତାଙ୍କୁ ବିଶ୍ରାମ ଦରକାର, ତେଣୁ ବେଲବଣକୁ ଆଡ଼େଇ ଆଡ଼ି ସେ ଭିତରକୁ ଚାଲିଲେ କୋଉଠି ଟିକେ ଛାଇ ମିଳିବ, ଆଉ ସେ ଛାଇ ତଳେ ସେ କ'ଣ କରିବ ପୂର୍ଣ୍ଣ ବିଶ୍ରାମ ଟିକେ ନବ। ଟିକିଏ ଭଲ ଛାଇ ନାହିଁ, ତଥାପି ଗଛ ଗଣ୍ଡି ତଳକୁ ଆଉଜି ବସିଲେ ସିଏ, କାରଣ ଶୁଖିଯାଇଛି ଗଛ ପତ୍ର ସବୁ ଶୁଖିକି ଝଡ଼ି ଯାଇଛି, ତେଣୁ ଛାଇ ଭଲ ଭାବରେ ନାହିଁ, ତଥାପି ଗଛ ଗଣ୍ଡିକୁ ଆଉଜିକିରି ବସିଗଲେ ନଟବର ନାହିଁ। ମୁଣ୍ଡରେ ଗାମୁଛା କାଢ଼ି ଦେହ ମୁଣ୍ଡ ପୋଛି ହେଲେ ଝାଳ ଗମ୍ ଗମ୍ ବହୁଛି, ମୁଣ୍ଡରୁ ଗାମୁଛା କାଢ଼ିଲେ ଏବଂ ଦେହ ସାରା ମୁଣ୍ଡ ସାରା ଭଲ ଭାବରେ ସେ ପୋଛା ପୋଛି ହେଲେ, କିଛି ସମୟ ବସି ରହିଲେ ନା ଆଉ ବସିକି କିଛି ଲାଭ ନାହିଁ, ବେଳ ରତରତ ଶୋଷରେ ତଣ୍ଟି ଶୁଖିକିରି ତାଙ୍କର ଅଠା ଅଠା ହେଇଯାଉଛି। ଶାସନ ଭିତରେ ପଶିବେ, ବ୍ରାହ୍ମଣ ଶାସନ ଭିତରେ ପଶିବେ, ମୁନ୍ଦିଏ ପାଣି ପିଇବେ ନାହିଁ, ମୁନ୍ଦିଏ ପାଣି ପିଇଲେ ତାଙ୍କର ଶୋଷ ମେଣ୍ଟିବ, ତେଣୁ ସେ ଧୀରେ ଧୀରେ ଉଠିକିରି କ'ଣ କଲେ ଗାଁ ଭିତରକୁ ପଶିଲେ। କୋଉ ଗାଁ ସିଏ? ହରିଚନ୍ଦନପୁର ଗାଁ। ତାଙ୍କର ଗାଁ ମୁଣ୍ଡରେ ପହଞ୍ଚିବା ପୂର୍ବରୁ ସେ ଦେଖିଲେ ଯେ ବନ୍ଧୁ ଷଡ଼ଙ୍ଗୀଙ୍କ ବାଉଁଶ ବାଡ଼ି, ବାଉଁଶ ବୁଦା ବାଉଁଶ ଗଛ ନାହିଁ, ଗୋଟିଏ ହେଲେ ଗଛରେ ପତ୍ର ନାହିଁ, ସବୁ ଶୁଖିକି ଝଡ଼ି ଯାଇଛି, ଠୁଙ୍ଗା ଠୁଙ୍ଗା ଲମ୍ବ ଲମ୍ବ ଗଛ ଗୁଡାକ ବିନା ପବନରେ ଦୋହଲୁଛନ୍ତି, ପବନ ନାହିଁ କିନ୍ତୁ ଗଛ ଗୁଡାକ ଦୋହଲୁଛନ୍ତି, କାହିଁକି ନା ମୂଳ ଶୁଖି ଆସିଲାଣି, ଗଛର ମୂଳ ଶୁଖି ଆସିଲାଣି, ତେଣୁ ଗଛ ଗୁଡାକ ବିନା ପବନରେ ବି ଦୋହଲିବାର ଅବସ୍ଥା ସୃଷ୍ଟି ହେଇଛି। ସେ କହୁଛନ୍ତି କଣ୍ଟା କଣ୍ଟା ଭର୍ତ୍ତି ବାଉଁଶ କଣି ଗୁଡାକ ରାସ୍ତା ଉପରକୁ ଅଧେ ମାଡ଼ି କଙ୍କାଳର ଆଙ୍ଗୁଳି ପରି ଦେଖାଯାଉଛନ୍ତି, କଙ୍କାଳର ଆଙ୍ଗୁଳି ଯେମିତି ଗୋଟେ କଙ୍କାଳର ଆମେ ଯେଉଁ ସ୍କେଲଟନ କଙ୍କାଳର ଆଙ୍ଗୁଳି ଗୁଡ଼ିକ ଯେମିତି ଦେଖାଯାଏ, ବାଉଁଶ କଣି ଗୁଡାକ ରାସ୍ତାକୁ ନଇଁ ପଡ଼ିଛନ୍ତି ନାହିଁ ପାଣି ଅଭାବରୁ, ଏବଂ ସେଗୁଡ଼ିକ ମଣିଷର କଙ୍କାଳ ପରି ଦେଖାଯାଉଛନ୍ତି। ବାଉଁଶ ବାଡ଼ି ଭିତରେ ପଶିଲେ ଶେଷକୁ ମନ୍ଦିର ପଡ଼େ, ତା ଆଗରେ ମଧୁ ତିଆରି ଘର, ମନ୍ଦିର ଆଗରେ ମଧୁ ତିଆରିଙ୍କର ଘର। ଆମେ ଯୋଡ଼ିଏ ଚରିତ୍ର ପାଇଲେଣି ନାହିଁ, ବନ୍ଧୁ ଷଡ଼ଙ୍ଗୀଙ୍କ ବାଉଁଶ ବାଡ଼ି, ଏବଂ ତା ଭିତରେ ପ୍ରବେଶ କରି ଆଗକୁ ବଢ଼ିଲେ କ'ଣ ହେଉଛି ବାଉଁଶ ବାଡ଼ି ଶେଷକୁ ମନ୍ଦିର, ଏବଂ ମନ୍ଦିର ଆଗକୁ କାହା ଘର ସେ ରହୁଛି ନା ମଧୁ ତିଆରିଙ୍କର ଘର। ମନ୍ଦିର ପୂଜକ ସିଏ, ସେ ମନ୍ଦିରରେ ପୂଜା ଅର୍ଚ୍ଚନା କରନ୍ତି, କିଏ କରନ୍ତି
ମଧୁ ତିଆରି ତା ପଛକୁ ପଛ ଘରକୁ ଘର ଲମ୍ବିଛି। କେଉଁ କାଳରୁ ପୁରୁଣା ମନ୍ଦିର, ବହୁତ ପୁରାତନ ଯୁଗର ମନ୍ଦିର, ସିଏ ଭାଙ୍ଗି ରୁଜି ଗଲାଣି, ଧଉଳା ହୋଇନାହିଁ ଅନେକ ଯୁଗରୁ। ହଁ, ବୈଶାଖର ଖରାରେ ମନ୍ଦିର ଉପରର ଶିଉଳି ଗୁଡ଼ାକ ଫାଟି ଫାଟି ଚକଡ଼ା ଚକଡ଼ା ହୋଇ ଅଧେ ଅଧେ ଖସି ଲାଗି ରହିଛି, କାଛୁ ବକଳା ପରି। ମଣିଷ ଦେହରେ କାଛୁର ବକଳା ଯେମିତି ଛାଡ଼ିଗଲେ ଚୋପା ଯେମିତି ଲାଗିଥାଏ, ଠିକ ମନ୍ଦିର ଚୌତରା ଉପରେ ପଶା ପାଲି ପଡ଼ିଛି। ମନ୍ଦିରର ଚୌତରା ଚୌତରା ଉପରେ ପଡ଼ିଛି, ପଶା ଖେଳ ଚାଲିଛି। ନାଇଁ, ଦଶ ବାର ଜଣ ଘେରି ବସିଛନ୍ତି ଚାରିଆଡ଼େ, ଦଶ ବାର ଜଣ ଲୋକ ବସିଛନ୍ତି ଏବଂ ପଶା ପାଲି ପଡ଼ିଛି। ମଝିରେ ମଝିରେ ହୋ ହଲା ଚିତ୍କାର ବି ଚାଲିଛି, ପଶା ଖେଳ ହେଉଛି। ହଁ, ଗୋଟିଏ ବଢ଼ିଆ ଦାନ ପାଇଁ ଚୌତରାର ଭିତର ପାଖ କଣକୁ ବଉଳ ଗଛ ଛାଇରେ ଚକା ମାଡ଼ି ବସି ମଧୁ ତିଆରି ଏ ଭାଗବତ ପଢୁ ପଢୁ ଇଆଡ଼େ କାନଡେରି ଦାନ କଥା ବୁଝିନେଇ ଗୋଟିଏ ମନ୍ତବ୍ୟ କରି ପୁଣି ଆଉ ଥରେ ପଢ଼ାରେ ମନ ଦେଉଛନ୍ତି। ମଧୁ ତିଆରି ଯିଏ ମନ୍ଦିରର ପୂଜକ, ସେ ଭାଗବତରେ କୌଣସି ଏକ ପଦ ପଢୁଛନ୍ତି, ନମଇ ନୃସିଂହ ଚରଣ ଅନାଦି ପରମ କାରଣ, ସେପଟେ ପଦେ ପଢି ପୁଣି ଦାନ ଇଆଡ଼େ ଦାନ ମୁହାଉଛନ୍ତି। କୋଉ ଦାନ ପଡ଼ିଲା? ନାଇଁ, ପଞ୍ଚାୟତ ଦାନ ପଡ଼ିଲା କି କଞ୍ଚନ ବାହାର ଦାନ ପଡ଼ିଲା ଏ କଥା ମଧ୍ୟ ବୁଝୁଛନ୍ତି। ପୁଣି ପୁରାଣ ଅଟବର ବାବୁ କେତେବେଳୁ ଆସି ଚୌତରା ପାଖରେ ଛିଡ଼ା ହେଲେଣି, କାହାର ନଜର ନାହିଁ, ସମସ୍ତେ ଖେଳ ଉପରେ ନଜର ଅଛି, ପଶାପାଲି ଉପରେ ନଜର ଅଛି। ତେଣୁ ଅଟବର ବାବୁ ଆସି ପହଞ୍ଚିଗଲେ, ସେ ମଧୁ ତିଆରିଙ୍କ ପାଖରେ ଯାଇକି ମୁଣ୍ଡିଆ ମାରିଲେ। ତିଆରି ନନା ଓଳିକି କହିଲେ, କିରେ ନଟ କିରେ, ହଁ ଏଇ ଧୂମ ଖରାବେଳାଟାରେ କୁଆଡ଼କୁ ବାହାରିଛୁ? ଆଉ କହନା ନନା, ବୋଉର ଦେହ ଖରାପ, ତାର ପାଇ ସାଙ୍ଗେ ସାଙ୍ଗେ ଆସୁଛି। ନଟବର ବାବୁ ଏକଥା କହିଲେ, ନନା ଆଉ କୁହନି, ବ୍ରାହ୍ମଣ ସିଏ, ତେଣୁ ତାଙ୍କୁ କହିଲେ, ନନା ଆଉ ତୁମେ ଏକଥା କୁହ ନାହିଁ, ବୋଉର ଦେହ ଖରାପ, ତେଣୁ ତାର ପାଇକିରି ବା ଟେଲିଗ୍ରାମ ପାଇକିରି ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ଏଇ ବସ୍ ଷ୍ଟାଣ୍ଡରୁ ତ ଏଇନେ ଓହ୍ଲେଇ ସିଧା ଆସୁଛି, ଖାଲି ମନ୍ଦାଏ ପାଣି ପାଇଁ ଏଠୁକୁ ପଶି ଆସିଲି। ଓ କି ଶୋଷ, ତାଙ୍କ ପାଖରେ ଲୁଙ୍ଗୁରୁ ପୁଙ୍ଗୁରୁ ନସର ପସର ହଉଥିବା ସେଇ ଲଙ୍ଗଳା ପିଲାଟାକୁ ଡାକିକିରି ମଧୁ ତିଆରି କହିଲେ, ପରି ତା ନାଁଟି ପରି, ଗଲୁ ଲୋଟାଏ ପାଣି ଆଣିବୁ, ଲୋଟାଏ ପାତ୍ରରେ ଢାଳରେ ହଁ ପାଣି ଆଣିବୁ, ମନ୍ଦିର ବନ୍ଦ ଅଛି, ଖୋଲା ହେବ ଯାଇ ସନ୍ଧ୍ୟାବେଳକୁ, ତେଣୁ ଏଠି ପାଣି କୋଉଟା କୁଆଡୁ ଆସିବ। ଠାକୁର ଗମ୍ଭୀରାରେ ପାଣି ପିଇ ସାରି ନଟବର ପାହାଚ ଉପରେ ଠାକୁରଙ୍କୁ ମୁଣ୍ଡିଆ ମାରି ଗୁହାରି ଜଣେଇ ପୁଣି ବାହାରି ପଡ଼ିଲେ। ଖରାର ପ୍ରକୋପ ବଢ଼ିଛି, ହଁ ତେଣୁ ଆଗକୁ ଚାହିଁଲେ ଖରା ତେଜରେ ଚାରିଆଡ଼ ଜାଲୁ ଜାଲୁଆ ଦିଶୁଛି, ସ୍ପଷ୍ଟ ଦେଖାଯାଉ ନାହିଁ, ଏତେ ସୂର୍ଯ୍ୟଙ୍କର କିରଣ, ଏତେ ଅଜୁଲ୍ୟତା। ହଁ, ଠାକୁରଙ୍କ ପ୍ରାର୍ଥନା, ଠାକୁରଙ୍କୁ ପ୍ରାର୍ଥନା କରି ଆସିଛନ୍ତି, ଠାକୁରଙ୍କୁ ପ୍ରାର୍ଥନା କରି ଆସିଛନ୍ତି ନଟବାବୁ, ବୋଉକୁ ଭଲ କରିଦିଅ ଠାକୁରେ, ଏ ଭାବନାର ନଟବର ବାବୁଙ୍କର। ବୋଉ କିନ୍ତୁ ଜଣେଇ ନାହିଁ ମୋ ଦେହ ଖରାପ ବୋଲି, ବୋଉ କେବଳ କହିଛନ୍ତି ଶୀଘ୍ର ଆସ, ନହେଲେ ଅନ୍ତତଃ ମୁଁ ଯିବା ପର୍ଯ୍ୟନ୍ତ ସେ ଯେମିତି ବଞ୍ଚିଥାଉ। ମଣିଷର ଶେଷ କାମନା ତା ମାଆକୁ ଦେଖିବ, ତା ବୋଉକୁ ଦେଖିବ, ସେ ଭୁବନେଶ୍ୱରରୁ ଆସୁଛି ନଟବର ବାବୁ, ସହରୀ ମଣିଷ ନାହିଁ, ଆମେ ଆଗରୁ କହିଛେ ଗାଁରେ ତାର ଘର, ସହରର ସେ ଏକ ଛିନ୍ନମୂଳ ମଣିଷ, ଗାଁରେ ତାର ଚେର ଅଛି, ସେ ସମ୍ପୂର୍ଣ୍ଣ ସହରୀ ନୁହେଁ। ତେଣୁ ମାର ଦୁଃଖ କଷ୍ଟ, ମାର ଯାତନା, ମାର ଯୋଉ ଜୀବନକାଳ ଭିତରେ ମା ଯୋଉ ନିର୍ଯାତନା ସହିଛି ତା ପୁଅ ପାଇଁ, ତା ପୁଅ ଟିକେ ଭଲ ରହିବା ପାଇଁ, ତା ପୁଅ ମୁହଁରେ ହସ ଦେଖିଲେ ସେ ଟିକେ ଖୁସି ହେବା ପାଇଁ, ସେଥିପାଇଁ ସେ ଈଶ୍ୱରଙ୍କୁ ମୁଣ୍ଡିଆ ମାରୁଛି ନଟବର ବାବୁ, ଯେ ପ୍ରଭୁ ମୋ ମାଆଙ୍କର ଦେହ ଭଲ କରିଦିଅ, ଯଦି ସେତକ ନ ପାରୁଛ, ଆହୁରି ମଧ୍ୟ ଅଭିଯୋଗ ବାଢୁଛି ଯେ ମୁଁ ଯିବା ପର୍ଯ୍ୟନ୍ତ ଅନ୍ତତଃ ମୋ ମା ବୁଢ଼ୀ ମୋ ବୋଉ ଟିକେ ବଞ୍ଚିଥାଉ। ବା କିନ୍ତୁ ସେ ପ୍ରାର୍ଥନାରେ ଯେମିତି ବିଶ୍ୱାସ ନାହିଁ, ପ୍ରାର୍ଥନାରେ ସେତେ ବିଶ୍ୱାସ ନାହିଁ, କନଫିଡେନ୍ସ ଆମେ ଯାହା କହୁଛି ନାହିଁ, ହଁ ଅବିଶ୍ୱାସର ପାହାଡ ଗୁଡାକ ଜମା ହେଇ ପଡୁଛି ତା ଛାତି ଉପରେ, ତା ଛାତି କୋରେଇ ହେଇଯାଉଛି, ସତରେ ମୋ ବୋଉ କଣ ନାହିଁ, ମୋ ବୋଉ କଣ ମରିଯାଇଛି, ଏଇଭଳି ଭାବନା ତା ମନକୁ ତା ଅନ୍ତର୍ଚେତନାକୁ କଣ କରୁଛି, ଦୋହଲେଇ ପକଉଛି। ବେଳେବେଳେ ଲୋକାଚାର ମତକୁ ଭୟ କରିକି ଆମେ ଆମର ପୂଜ୍ୟ ପୂଜାମାନଙ୍କୁ ସମ୍ମାନ ଦେଇଥାଉ, କିନ୍ତୁ ମାନସିକ ସ୍ତରରେ ଆମ ଅନ୍ତରର ନିବୃତ କନ୍ଦରରୁ କୌଣସି ପ୍ରକାର ଭକ୍ତି ନଥାଏ, କେବଳ ଲୋକେ ବା ଲୋକଙ୍କ ବାହାନାରେ, ଲୋକେ କଣ କହିବେ, ଏଥିପାଇଁ ମାନେ ମଧ୍ୟ ଆମେ ଲୋକ ଦେଖାଣିଆ ଭକ୍ତି ମଧ୍ୟ ବେଳେବେଳେ କରିଥାଉ। ସେଇଭଳି ଭାବରେ କୁହାଗଲା, ଇଏ ଯୋଉ ଭକ୍ତି ତାର ଲୋକ ଦେଖାଣିଆ ଭକ୍ତି, ସତରେ ସେ ନିଜ ଅନ୍ତରରୁ ଭାବୁଛି ମୁଁ ମା ପାଇଁ ଯାହା କରିବା କଥା କିଛି କରିପାରି ନାହିଁ, ମା ହିଁ କେବଳ ମୋ ପାଇଁ ଏପର୍ଯ୍ୟନ୍ତ କରିଆସୁଛି, ମୁଁ ମା ପାଇଁ କୌଣସି କାମ କରିପାରୁ ନାହିଁ, ଯଦି କିଛି କରିବାର କାମ କାର୍ଯ୍ୟକ୍ରମ ମା ପାଇଁ ମୋର ବାକି ଅଛି, ଅନ୍ତତଃ ମା ଟି ବଞ୍ଚିଥାଉ ମୁଁ ଘରେ ପହଞ୍ଚିବା ପର୍ଯ୍ୟନ୍ତ। ନଟବର ନିଜେ ଗୋଟିଏ ଅସ୍ୱସ୍ତିରେ ଛଟପଟ ହୋଇ ଉଠିଲେ, ନିଜ ଉପରେ ନିଜର ବିଶ୍ୱାସ ନଥିଲା, ଏହି ପ୍ରଚଣ୍ଡ ଖରାରେ ବି ଦେହଟା ତାଙ୍କର ଶୀତେଇ ଉଠିଲା, ଏତେ ପ୍ରଚଣ୍ଡ ଖରା, ତଥାପି ବୋଉର ଭାବନାରେ ନଟବର ବାବୁଙ୍କ ଦେହଟା ଶୀତେଇ ଉଠିଲା। ହଁ, ଏହି ଅତ୍ୟଧିକ ଗରମର ସବୁ କୂଅ ପୋଖରୀ ନଦୀ ଶୁଖିଗଲା ପରି ତାଙ୍କ ଅନ୍ତରର ସେହି ବିଶୁଦ୍ଧ ଭଲ ପାଇବାର ଉଚ୍ଚ କଣ ଶୁଖିଯାଇଛି, ସୁନ୍ଦର କଥା ସେ କହିଲେ ଗଳ୍ପ ଛଳରେ।
ମଧୁ ତିଆରି କହିଲା କହିଲା ପରି ଏ ପାପ ଅନ୍ୟାୟ ଅନାଚାର ଭିତରେ ଠାକୁର ଆଉ କଣ ମନ୍ଦିର ଭିତରେ ବି ନାହାନ୍ତି। ମଧୁ ତିଆରି ପୁରାଣ ପଢୁଥିଲା ବେଳେ ପୁରାଣରେ ସେଇ କଥା ଲେଖା ଥିଲା, ଏ ଅନ୍ୟାୟ ଏ ଅତ୍ୟାଚାର ଭିତରେ ଠାକୁର ମଧ୍ୟ ଆଉ ମନ୍ଦିର ଭିତରେ ନାହାନ୍ତି। ବେଢାରେ ଥିବା ଗଛ ଗୁଡାକ ନାହିଁ, ଖୁବ ଭିତରକୁ ଚେର ଲମ୍ବେଇ ଲମ୍ବି ଚାଲୁଛନ୍ତି, ବଞ୍ଚିବାକୁ ହବ। ହଁ, ପାତାଳ ଭିତରେ କୋଉଠି ଜଳର ଉତ୍ସ ଅଛି ତା ଚେର ସନ୍ଧାନରେ ଆଣିବ ଏବଂ ଗଛକୁ କଣ ଦବ, ପତ୍ର ଫୁଲ ଫଳକୁ ରସ ଯୋଗାଇବ, ଗଛ ବଞ୍ଚି ରହିବ ଏ ନିକାଟିଆ ଖରାବେଳେ। ବର୍ଷା ଋତୁ ଆସିଲେ ଋତୁ ବଦଳିବ, ପତ୍ର ଫୁଲ ଫଳ କଅଁଳିବ, ଚତୁର୍ଦ୍ଦିକ ସବୁଜମୟ ହେଇ ଉଠିବ। କିନ୍ତୁ ଆକାଶ ଗେରୁଆ ରଙ୍ଗ ହୁଏ କେତେବେଳେ ନା ଯେତେବେଳେ ଧୁ ଧୁ ଖରା, ଗ୍ରୀଷ୍ମ ଋତୁରେ ଆକାଶ ହେଇଥାଏ ଗେରୁଆ ରଙ୍ଗ, କେତେବେଳେ ଶ୍ୟାମଳ ବର୍ଣ୍ଣ ଆକାଶ ଧାରଣ କରେ ନା ଯେତେବେଳେ ବର୍ଷା ଋତୁ ଆସେ ସବୁଜ ଶସ୍ୟ ଶ୍ୟାମଳ ଧରଣୀ ପରିପୂର୍ଣ୍ଣ ହୁଏ। ନାହିଁ, ବର୍ଷାର ପ୍ରଥମ ବାରିପାଦରେ ସେତିକି ବେଳେ ସେ କହୁଛନ୍ତି ସେ କଥା, ପାତାଳମୁଖୀ ଚିରନ୍ତନ ଉତ୍ସ ଜଳସ୍ରୋତକୁ ପାତାଳ ଭିତରୁ କିଏ ଆଣିବ, ମର୍ତ୍ତ୍ୟକୁ କିଏ ହବ ଭଗୀରଥ, ଗଙ୍ଗାଙ୍କୁ ଆଣିବ। ନାହିଁ, ଏଇ କଥା କୁହାଯାଇଛି। ରାସ୍ତା ସରି ଆସୁଛି, ରାସ୍ତା ସରି ଆସୁଛି, ନଡ଼ିଆ ବଣ ଭିତରେ ଚକମକ ମାରୁଛି ସୁରଜମଲ ମାରୁଆଡ଼ିର ଧଳା କୋଠାଟା। ଏଠି ଆସିଲା ଆଉ ଏକ ଚରିତ୍ର ଯାହା ନାଁ ହଉଛି ସୁରଜମଲ ମାରୁଆଡ଼ି। ଆଉ ପାଏ ବାଟ ଗଲେ ପଡ଼ିବ ତାଙ୍କ ଗାଁ, ମଦନପୁର ମୌଜା ଓ ତାଙ୍କ ମୌଜାର ସୀମା ଚିହ୍ନଟ କରୁଥିବା ପ୍ରକାଣ୍ଡ ବର ଗଛଟା ବି ଦେଖାଯାଉଛି। ଯେଉଁଠି ମଦନପୁରର ସୀମା ସରିଛି ଆଉ ଯେଉଁଠି ନଟବର ବାବୁଙ୍କ ଗାଁ ଆରମ୍ଭ ହୋଇଛି ସେହି ସୀମାରେ ଏକ ବର ଗଛ ଅଛି, ସେହି ବର ଗଛଟା ଦୁଇ ଗାଁର ସୀମାକୁ ନିର୍ଦ୍ଧାରଣ କରୁଅଛି। ସୁରଜମଲ ମାରୁଆଡ଼ି ଯୋଉ ଆମେ କହୁଛୁ ଧଳା କୋଠା ଥିଲା, ନାହିଁ ମଦନପୁର ଗାଁ, ସୁରଜମଲ ମାରୁଆଡ଼ିର ବାପା ସବୁଦିନ ଆସେ, ସେ ଗଛ ପାଖରେ ଚିନି ଆଉ ପାଣି ଦେଇଦିଏ ପିମ୍ପୁଡ଼ିମାନଙ୍କ ପାଇଁ ଏବଂ ପିମ୍ପୁଡ଼ିମାନେ ଖାଆନ୍ତି। ଏହାକୁ ମନେ ପକେଇ ବହେ ହସିଲେ ନଟବର। ତାପରେ ଆରମ୍ଭ ହେଲା ତାଙ୍କ ଜୀବନ ଦର୍ଶନର କଥା। ସେ ଭାବୁଥିଲେ, ନଟବର ଭାବୁଥିଲେ, ଏଇ ଗଛ ଏଇ ଯୋଉ ଅଶ୍ୱତଥ ଗଛ ମୂଳେ ବସି କୁଆଡ଼େ ସେଦିନ ବୁଦ୍ଧ ନିର୍ବାଣ ପ୍ରାପ୍ତ ହେଲେ, ଯାହା ବୁଦ୍ଧଦେବ ଓସ୍ତ ଗଛ ମୂଳେ ବସିକିରି ତାଙ୍କର କଣ ହେଲା, ବୁଦ୍ଧତ୍ୱ ପ୍ରାପ୍ତି ହେଲେ। ଆମେ କହୁଛେ ବୁଦ୍ଧମ ଶରଣମ ଗଚ୍ଛାମି, ଏଇ କଥା ସେ କହୁଥିଲେ, ସଂଗମ ଶରଣମ ଗଚ୍ଛାମି ଧର୍ମମ ଶରଣମ ଗଚ୍ଛାମି। ସେ କୁଆଡ଼େ ବୁଦ୍ଧତ୍ୱ ପ୍ରାପ୍ତ ହୋଇଥିଲେ ଓସ୍ତ ଗଛ ମୂଳେ। ଏଇ ଗଛ ମୂଳେ ମହାବୀର ଜିନ୍ ପରମ ଜ୍ଞାନ ପାଇଥିଲେ। ତେଣୁ ବୃକ୍ଷ ହେଉଛି ଜ୍ଞାନର ପ୍ରତୀକ, ବୃକ୍ଷ ହେଉଛି ଧର୍ମର ପ୍ରତୀକ, ବୃକ୍ଷ ହେଉଛି ଦାନର ପ୍ରତୀକ, ବୃକ୍ଷ ହେଉଛି ମାଆର ପ୍ରତୀକ, ବୃକ୍ଷ ହେଉଛି ସହାନୁଭୂତିର ପ୍ରତୀକ। ସମୟର ଖରା ପିଲାମାନେ, ସମୟର ଖରା ଏମିତି ଶୋଷିନିଏ ପ୍ରକାଶିତ ରସର ପୋଖରୀ ନଦୀକୁ, ସମୟର ଖରା ଏମିତି ପୋଖରୀ ଆଉ ନଈନାଳର ରସକୁ ଏମିତି ଟାଣି ନିଏ ଆକାଶକୁ, କିନ୍ତୁ ଶୋଷିପାରେନି ସମୟର ଖରା, କିନ୍ତୁ ଶୋଷିପାରେ ନାହିଁ କାହାକୁ, ନା ସାତ ତାଳ ଭେଦି ଭିତରେ ଭିତରେ ପରିବ୍ୟାପ୍ତ ହୋଇ ରହିଥିବା ରସର ସମୁଦ୍ରକୁ। ନାହିଁ, ଅନନ୍ତ ସମୁଦ୍ର ଅନନ୍ତ ପାତାଳ ଭିତରେ, ରସାତଳ ସୁତଳ ଏଇ ଯୋଉ ପାତାଳ ଭିତରେ ଥିବା ଅନନ୍ତ ସମୁଦ୍ରକୁ କିନ୍ତୁ ସମୟର ଖରା ଶୋଷିପାରେ ନାହିଁ, ତାହା ସେ ପରିବ୍ୟାପ୍ତ ହୋଇକି ସେଇଠାରେ ଥାଏ। ସେ କେମିତି ଆସିବ ପୃଥିବୀ ପୃଷ୍ଠକୁ ସାତ ତାଳ ପଙ୍କ ଭେଦ କରି, କିଏ ଜଣେ ଭଗୀରଥ ଜନ୍ମ ହବ ତାକୁ ପୁଣି ବାଟ କଢେଇ ଆଣିବ ପୃଥିବୀ ଉପରକୁ, ଆଉ ଜଣେ କିଏ ଅର୍ଜୁନ ତୀକ୍ଷ୍ଣ ସ୍ୱରରେ କଣ କରିବ, ନା ପୃଥିବୀର କଠିନ ଆବରଣକୁ ଭେଦ କରି ପୁନରାୟ ଉପରକୁ ଉଠାଇ ଆଣିବ ସେ ଜଳର ଉତ୍ସକୁ, ସେଇ ଜଳର ସ୍ରୋତକୁ, ହଁ ସ୍ୱତ ନିସାରିତ ଝରଣାର ସ୍ରୋତକୁ, ଝରୁଥିବା ସ୍ୱତ ନିସାରିତ ନିଜକୁ ନିଜେ ଝରି ଯାଉଥିବା ଝରଣାର ସ୍ରୋତକୁ ଉପରକୁ ଉଠାଇ ଆଣିବ ଏବଂ ତାର ଚିରବାଞ୍ଛିତ ପିତାମହ ଭୀଷ୍ମଙ୍କର ଶେଷ ସମୟରେ ତାଙ୍କ ମୁହଁରେ ପୃଥିବୀର ଅମୃତ ପାଣିକୁ ପିଆଇ ଦବ ଅର୍ଜୁନ। କିନ୍ତୁ ତା ଆଗରୁ ଏଇ ଶୁଷ୍କ ଟାଙ୍ଗର ଧୂସର ଭୂମି ଉପରେ ଶୀତଳ ଜଳ ପ୍ରକାଶ କଣ କୋଉଠି ନାହିଁ, କିନ୍ତୁ ତା ପୂର୍ବରୁ ଏଇ ଟାଙ୍ଗର ଭୂଇଁରେ କୋଉଠି ଟିକିଏ ଶୀତଳ ଜଳ ମିଳିବାର ସମ୍ଭାବନା କଣ ନାହିଁ, ଏମିତି ଭାବିଲା ବହୁତ ଭାବୁ ନଟବର କେତେବେଳେ ଯାଇକି ପହଞ୍ଚି ଯାଇଛି ସେଇ ବରଗଛ ପାଖରେ, ଯୋଉ ବରଗଛ କହୁଥିଲେ ମଦନପୁର ଏବଂ ତାଙ୍କ ନିଜ ଗାଁର ସୀମା ରୂପେ ଠିଆ ହୋଇଛି, ଦଣ୍ଡାଏ ବନାଇଛି ସୀମା ଭାବରେ ଦୁଇ ଗାଁର। ହଠାତ୍ ବରଗଛ ତଳର ଶୀତଳ ଛାଇରେ ତାଙ୍କର ଚେତା ପଶିଲା, ସାରା ଦେହରେ ଯେମିତି କଣ ମଧୁର ଶୀତଳ ସ୍ପର୍ଶ ଦେଇଗଲା, ଆ କି ଆରାମ ସେ ବରଗଛର ଛାଇ, ବହୁତ ପିଲାଦିନେ ସେ ବରଗଛ ତଳେ ସେ ଡାଳ ବାଙ୍କୁଡ଼ି ଖେଳିଛି ପିଲାଙ୍କ ସହିତ, ବୋହୁ ଚୋରି ଡୁ ଡୁ ଅନେକ ଖେଳ ବାଘବାଜି ଖେଳ ସେ ବରଗଛ ମୂଳେ ସେ ଖେଳିଛି। ତଳେ ଯାଇ ବସି ପଡ଼ିଲେ ସେ ଆଉ ଟିକିଏ ଘଞ୍ଚ ଛାଇ ତଳେ ଯାଇ ବସି ପଡ଼ିଲେ
ପ୍ରକାଣ୍ଡ ବର ଗଛ, ବିଶାଳ ବର ଗଛ, ବଡ ବର ଗଛ, ତାଙ୍କ ପିଲାଦିନରୁ ସେ ତାକୁ ଏମିତି ଦେଖି ଆସିଛନ୍ତି। ଦିନେ କହୁଥିଲେ ଆମେ ଏଇ କେତେ ବର୍ଷ ଭିତରେ ଗଛଟା ଆହୁରି ଟିକେ ବଡ଼ ହେଇଯାଇଛି, ବହୁତ ବଡ଼ ହେଇଯାଇଛି। ପାଖକୁ କେତେ ଗୁଡ଼ାଏ ଗୋରୁ ବସି ପାକୁଳି କରୁଛନ୍ତି, ଗୋରୁମାନେ ପାକୁଳି କରୁଛନ୍ତି। ଗୋରୁମାନଙ୍କର ଅଭ୍ୟାସ, ପ୍ରଥମ କରି ସେ ଚୋବେଇ ଦେବେ, ଗିଳି ପକେଇବେ, ତାପରେ କଣ ହବ, ପାକୁଳି କରି ସେଗୁଡ଼ାକ ଭିତରେ ଭିତରେ ହଜମ କରନ୍ତି। ଏହାକୁ କୁହାଯାଏ ପାକୁଳି। ଅନେକ ଗୁଡ଼େ ଛେଳି ସେଇ ବରଗଛର ପତ୍ର ଗୁଡାକ, ଛିଣ୍ଡା ପତ୍ର ଗୁଡାକ ଗୋଟେଇକିରି ଖାଉଛନ୍ତି। ଦୁଇ ଚାରିଟା ପିଲା ଏଇ ଧୁମ୍ ଖରାବେଳେ କଣ କରୁଛନ୍ତି ନା, ବର ଓହଳରେ ଖେଳୁଛନ୍ତି, ଝୁଲି ଝୁଲି ଡାଳ ମାଙ୍କୁଡ଼ି ଖେଳୁଛନ୍ତି। ସିଏ ବି ଡାଳ ମାଙ୍କୁଡ଼ି ଦିନେ ଖେଳୁଥିଲା, ସେ କହୁଥିଲା ନାଇଁ ତାର ବର ଓହଳରେ ଖେଳିଲି ମୁଁ ଦୋଳି, ଖେଳି ଖେଳି ଉଡ଼ାଇଲି କେତେ ଧୂଳି ବାଲି। ସେ ପିଲାଦିନର କଥା ସେ କହୁଛନ୍ତି। ତାଙ୍କ ପାଖକୁ ଟିକିଏ ଦୂରରେ କେତେଜଣ ତାଙ୍କ ପରି ବାଟୋଇ ଚାରି କାତ ମେଲେଇ ନିଘୋର ନିଦରେ ଶୋଇଯାଇଛନ୍ତି, ଠିକ ନଟବର ବାବୁଙ୍କ ଭଳିଆ। ଏମିତି ଉଦି ଉଦିଆ ଖରାବେଳେ ଅନେକ ପଥିକ ବା ବାଟୋଇ ଚାରି କାତ ମେଲେଇ, ଚାରି କାତ ବୋଇଲେ ଦୁଇଟା ଦୁଇ ଗୋଡ଼ ଦୁଇ କାତ, ଦୁଇ ହାତ ଦୁଇ କାତ, ନାଇଁ ଚାରିପଟକୁ ହାତ ଗୋଡ଼ ମେଲେଇ ନିଘୋର ନିଦରେ ଶୋଇଯାଇଛନ୍ତି ଅନେକ ବାଟୋଇ। ସେଇ କଥା ସେ କହୁଛନ୍ତି।